ସମୁଦ୍ର ଯେତେବେଳେ ବାରମ୍ବାର କୂଳ ଲଙ୍ଘନ କଲେ ମହାପ୍ରଭୁ ଜଗନ୍ନାଥ ହନୁମନ୍ତ ମହାରାଜଙ୍କୁ ସ୍ମରଣ କଲେ, କାରଣ ପ୍ରଭୁ ଜଗନ୍ନାଥ ତ ନିଜେ ସ୍ୱୟଂ ରଘୁନାଥ ନା। ହନୁମନ୍ତ ମହାରାଜଙ୍କୁ ସ୍ମରଣ କଲେ, କହିଲେ ଆକୁ ପାରି ହବନି, ଟିକେ ହନୁମାନଙ୍କୁ ଡାକିବା। ହନୁମନ୍ତ ମହାରାଜ ଆସି ହାତ ଯୋଡ଼ି ପହଞ୍ଚିଗଲେ, କହିଲେ ପ୍ରଭୁ କୁହନ୍ତୁ କ'ଣ ସେବା କରିବି। ନା ହନୁମନ୍ତ ମହାରାଜ, ଇଏ ସମୁଦ୍ର ବାରମ୍ବାର କୂଳ ଲଙ୍ଘନ କରି ମୋର ଭକ୍ତମାନଙ୍କୁ ଅତିଷ୍ଠ କରୁଛି, ତେଣୁ ତମେ ଗୋଟେ କାମ କର। ନା କ'ଣ? ସମୁଦ୍ର ବେଳାଭୂମିରେ ତୁମେ ଜଗ, ସମୁଦ୍ର ଲହଡ଼ିକୁ କେବେ ସ୍ଥଳ ଭାଗକୁ ଅତିକ୍ରମ କରିବାକୁ ଦେବ ନାହିଁ। ହନୁମନ୍ତ ମହାରାଜ କହିଲେ ହଉ ପ୍ରଭୁ ଯଥା ଆଜ୍ଞା, କାରଣ ପ୍ରଭୁ ରାମଚନ୍ଦ୍ରଙ୍କର କାମ କରିବା ପାଇଁ ହିଁ ହନୁମନ୍ତ ମହାରାଜ ଚିରଞ୍ଜୀବୀ। ଜଗିଲେ ହନୁମନ୍ତ ମହାରାଜ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଯୋଉଠି ରାମ ନାମ ଶୁଣିବେ ହନୁମାନ, ଇଏ ଡ୍ୟୁଟି ଫ୍ୟୁଟି କିଛି ତାଙ୍କର ମାନିବେନି ଆଜ୍ଞା।